ଭିଜିଲାନ୍ସ ଜେଲରେ ଇଞ୍ଜିନିୟରିଂ କଲେଜର ଅଧ୍ୟାପକ ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ ଅଫ୍ ଟେକ୍ନୋଲୋଜି ବା ସିଇଟିର ଗଣିତ ବିଭାଗ ସହକାରୀ ପ୍ରଫେସର ପ୍ରସନ୍ନ ମିଶ୍ରଙ୍କ ବିରୋଧରେ ଆସିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ପ୍ରଫେସର ପ୍ରସନ୍ନ ମିଶ୍ରଙ୍କ ଭୁବନେଶ୍ୱର ଖଣ୍ଡଗିରିସ୍ଥିତ ବାସଭବନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ତନାଘନା ଚଳାଇଛି। ଭିଜିଲାନ୍ସ ଜେଲରେ ଇଞ୍ଜିନିୟରିଂ କଲେଜର ଅଧ୍ୟାପକ ଭୁବନେଶ୍ୱର ଦେଖିବାକି ସିଇଟିର ଗଣିତ ବିଭାଗ ସହକାରୀ ପ୍ରଫେସର ପ୍ରସନ୍ନ ମିଶ୍ରଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି। ଏଥିପାଇଁ ବର୍ତ୍ତମାନ ଚଢ଼ାଉ କରାଯାଇଛି ଭିଜିଲାନ୍ସ ଟିମ୍ ପକ୍ଷରୁ, ରେଡ୍ କରାଯାଉଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତନାଘନା ଜାରି ରଖିଛି। ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ ଅଫ୍ ଟେକ୍ନୋଲୋଜି ବା ସିଇଟିର ଗଣିତ ବିଭାଗ ସହକାରୀ ପ୍ରଫେସର ପ୍ରସନ୍ନ ମିଶ୍ରଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ? ଭୁବନେଶ୍ୱର ଭିଜିଲାନ୍ସ ଟିମ୍ର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ ପ୍ରସନ୍ନ ମିଶ୍ରଙ୍କ ଘରେ ଖଣ୍ଡଗିରିବାରି ସ୍ଥିତ ତାଙ୍କର ଯେଉଁ ରହିଛି ବାସଭବନ, ସେଠି ମଧ୍ୟ ଚଢ଼ାଉ କରିଥିଲେ। ଲକ୍ଷାଧିକ ଟଙ୍କାର ମଧ୍ୟ ସମ୍ପତ୍ତି ଠାବ ହୋଇଛି ଯାହା ବର୍ତ୍ତମାନ ଖବର ରହିଛି। ତାଙ୍କର ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଘର ରହିଛି ଏବଂ ଜମି ରହିଛି, ପ୍ଲାଟ୍ ଫ୍ଲଟ୍ ମଧ୍ୟ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆଉ ଜଣେ ଅଧିକାରୀଙ୍କ ଘରେ ମଧ୍ୟ ପୋଲିସ ଭିଜିଲାନ୍ସ ଯାଇକି ମଧ୍ୟ ଚଢ଼ଉ କରିଥିଲା, ଯିଏ ଥିଲେ ସିନିୟର କ୍ଲର୍କ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର। ତେଣୁ ମୋଟାମୋଟି ଯାହା ବର୍ତ୍ତମାନ ଖବର ରହିଛି, ଯେତେବେଳେ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ଅଛନ୍ତି ଏବଂ ପ୍ଲଟ୍ ନମ୍ବର ତାଙ୍କର 215/14B ମଧ୍ୟ ଖଣ୍ଡଗିରି ବାରିରେ ଥିବା ଘରେ ମଧ୍ୟ ଚଢ଼ଉ କରାଯାଇଛି। ଏବଂ ବିଶେଷ କରିକି ଆମେ ଯଦି କହିବା କି ମୋଟାମୋଟି ତାଙ୍କର ଯାହା ସମ୍ପତ୍ତି ରହିଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଠାବ କରିଛି ଭିଜିଲାନ୍ସ। ଏବଂ କୋଉଠି କୋଉଠି ପ୍ରକୃତରେ ବ୍ୟାଙ୍କରେ କେତେ ଟଙ୍କା ରହିଛି ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ଆଉ କୋଉଠି ସମ୍ପତ୍ତି ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଲଗାତାର 10ରୁ 12 ଅଭିଯୋଗ ଆସିକି ପହଞ୍ଚିଥିଲା। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଛନ୍ତି ଏବଂ ଗୁଡ଼ାଏ ସମ୍ପତ୍ତି ମଧ୍ୟ ବେନିୟମ ଭାବରେ ହାତେଇଛନ୍ତି ଏବଂ ବିଶେଷ କରିକି ବିଭିନ୍ନ ଅନୈତିକ କାରବାର ମଧ୍ୟ ସେ ସମ୍ପୃକ୍ତ ଥିଲେ, ଯାହା ବର୍ତ୍ତମାନ ଜାଣିବା ପରେ ଭିଜିଲାନ୍ସ ଆଡିସନାଲ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ 2ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଏବଂ ଗଣିତ ସାର୍ଙ୍କ ଅଗଣିତ ସମ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି, ବର୍ତ୍ତମାନ ବି ରେଡ୍ ଜାରି ରହିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।